ସ୍ୱାଗତମ୍। ପୁଣି ଥରେ ସ୍ୱାଗତ କରୁଛି ଆମର ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଉପନ୍ୟାସ ସମଗ୍ରର ଆଲୋଚନାକୁ। ଆଜି ଆମେ ବୁଡ଼ିବା ଛମାଣ ଆଠଗୁଣ୍ଠର ନବମ ପରିଚ୍ଛେଦ ଭିତରକୁ, ଆଉ ଏହାର ଶୀର୍ଷକ ହେଉଛି ଗାଁ ହାଲଚଲ। ଆଉ ହଁ, ଯଦି କେହି ଆଗ ପରିଚ୍ଛେଦଗୁଡ଼ିକ ଶୁଣି ନାହାନ୍ତି, ତେବେ ମୋର ଅନୁରୋଧ ରହିବ ସେଗୁଡ଼ିକୁ ଟିକେ ଶୁଣି ନିଅନ୍ତୁ। ଏମିତି ହେଲେ କ'ଣ ହବ ନା, ଆଜିର ଏହି ନବମ ପରିଚ୍ଛେଦର କଥା ଆଉ ଚରିତ୍ରମାନଙ୍କ ସହ ଯୋଡ଼ି ହେବାଟା ମାନେ ସହଜ ହେଇଯିବ। କାହାଣୀର ଗଭୀରତାକୁ ଭଲ ଭାବେ ବୁଝିବା ପାଇଁ ଆଉ ଆଗକୁ କ'ଣ ହବ ତାର ସୂଚନା ପାଇବା ପାଇଁ ଆମ ସହ ଶେଷ ପର୍ଯ୍ୟନ୍ତ ରହିବେ ନିଶ୍ଚୟ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଆରମ୍ଭ କରିବା। ଏହି ପରିଚ୍ଛେଦରେ ଫକୀରମୋହନ ଆମକୁ ନେଇଯାଉଛନ୍ତି ସିଧା ଗୋବିନ୍ଦପୁର ଗାଁ ଭିତରକୁ, ଯେଉଁଠି ଆମ କାହାଣୀର ସବୁ ମୁଖ୍ୟ ଘଟଣା ଘଟୁଛି। ପ୍ରଥମେ ସେ ପୁରା ତାଲୁକା ମାନେ ଫତେପୁର ସରସେଣ୍ଟ ବିଷୟରେ କହୁଛନ୍ତି, ଗୋଟେ ବଡ଼ ତାଲୁକା, ଆଉ ତାର ସଦରଜମା ବା ରାଜସ୍ୱ ହେଉଛି 5,208 ଟଙ୍କା 6 ଅଣା। ଭାବନ୍ତୁ ଥରେ, ସେ ସମୟ ପାଇଁ କେତେ ବଡ଼ ପରିମାଣ। ଗାଁ ଅଛି, ସେଗୁଡ଼ିକ ହେଲା ରାମଙ୍ଗ, ବାଲିଆ, ହାଣ୍ଟିଖାଇ, ସୋତୁନିଆ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ଗୋବିନ୍ଦପୁର। ହଁ, ଗୋବିନ୍ଦପୁର ସବୁଠୁ ବଡ଼ ମୌଜାଟା। ଲେଖକ କହୁଛନ୍ତି ଏଠି ପାଖାପାଖି 500 ଘର ବସତି, ଆଉ ସବୁ ଜାତିର ଲୋକ ଏକାଠି ରହୁଛନ୍ତି। ମଜା କଥା ହେଲା, ଗାଁରେ ମାତ୍ର ଗୋଟିଏ ଦୋକାନ, ଗୋବିନ୍ଦ ସାହୁ ବୋଲି ଜାଣେ ଚଳାନ୍ତି, ସେଠି କୁଆଡ଼େ ସବୁ ମିଳେ। ହଁ, ମାନେ ଡାଲି, ଚାଉଳ, ଲୁଣ, ତେଲ, ଧୂଆଁପତ୍ର ଏସବୁ ତ ମିଳିବ ହିଁ ମିଳିବ। କିନ୍ତୁ କେହି ଯଦି ଦରକାର ବେଳେ 2 ପଇସାର ଘିଅ ମାଗିଲା କି 10 ମୂଳ ମାଗିଲା, ଆଚ୍ଛା, ସେଇଟା ବି ମିଳିଯାଏ ସେଠି। ବା। ଆଉ ଗୋଟେ ମଜା କଥା, ଏ ଦୋକାନୀ କୋଡ଼େ 3 ପୁରୁଷ ହେଲାଣି ଏ ବ୍ୟବସାୟ କରି ଆସିଛନ୍ତି। ଆଚ୍ଛା, ଏଥିରୁ ଗାଁଟାର ସ୍ଥିରତା ବିଷୟରେ ଆଉ ପରମ୍ପରା ବିଷୟରେ ବି କିଛିଟା ଧାରଣା ମିଳୁଛି। ହଁ, ଗାଁର ଭୌଗୋଳିକ ସ୍ଥିତି ବିଷୟରେ ବି ତ ବର୍ଣ୍ଣନା କରିଛନ୍ତି। ଗାଁଟା ଲମ୍ବାଳିଆ କିନ୍ତୁ ସିଧା ନୁହେଁ, ପୁଣି ବଙ୍କା। ସେ ଗୋଟେ ଶବ୍ଦ ବି ବ୍ୟବହାର କରିଛନ୍ତି, 8 ଟଙ୍କିଆ। ହଁ, 8 ଟଙ୍କିଆ, ବୋଧହୁଏ 8 ପ୍ରକାର ବଙ୍କା। ଆଉ ଗାଁଟା ଅସୁରଦିଘିର ଉତ୍ତର ଆଉ ପଶ୍ଚିମ କୂଳକୁ ଲାଗିକି ଅଛି। ଆଚ୍ଛା, ଗାଁ ମଝିରେ ଯୋଉ ଗୋହିରୀ ବା ଦାଣ୍ଡ ଅଛି, ସେଟା ଓସାରିଆ ତ, କିନ୍ତୁ ଗାଡ଼ି ଶଗଡ଼ ଯିବା ଆସିବା ପାଇଁ ଯୋଉ ବାଟ, ସେଟା ମାତ୍ର 10-12 ହାତ ଚଉଡ଼ା। ଓହୋ। ଆଉ ବାଟ 2 ପାଖରେ ଘର ଆଗରେ ସବୁ ଖତଗଦା, ଗାଈ ବଳଦ ବନ୍ଧା ହେବା ଜାଗା, କେଉଁଠି ଶଗଡ଼ ଥୁଆ ହୋଇଅଛି। ପ୍ରତି ଘରକୁ ଅଲଗା ଅଲଗା ବାଟ ଅଛି। ଏକଦମ ସେ କାଳର ଗାଁର ଚିତ୍ର ଆଖି ଆଗରେ ଦିଶିଯାଉଛି। ନିଶ୍ଚିତ ଭାବେ, ଏକଦମ। ଏହାପରେ ଲେଖକ ଗାଁକୁ 3ଟି ମୁଖ୍ୟ ଭାଗରେ ବାଣ୍ଟିଛନ୍ତି, ମାନେ ସାହି ହିସାବରେ ସାୟାନ୍ତ ସାହି, ତନ୍ତୀ ସାହି ଆଉ ବ୍ରାହ୍ମଣ ସାହି। ପ୍ରଥମେ ଆସୁଛି ସାୟନ୍ତ ସାହି। ଏହାର ଗୁରୁତ୍ୱ ଟିକେ ବେଶୀ, କାରଣ ଏଇ ସାହିରେ ତ ରହନ୍ତି ଆମ କାହାଣୀର ମଙ୍ଗରାଜ, ରାମଚନ୍ଦ୍ର ମଙ୍ଗରାଜ। ତାଙ୍କ ଘରଟା ହିଁ ତ ଗାଁର ପାୱାର ସେଣ୍ଟର, କ୍ଷମତା କେନ୍ଦ୍ର। ସେଠି ରାତି 6 ଘଣ୍ଟା ପର୍ଯ୍ୟନ୍ତ, ମାନେ ଆମ ହିସାବରେ ରାତି 9ଟା ଯାଏଁ କଚେରୀ ଚାଲେ। ବାପରେ। ଆଉ ଗାଁର ସେ ଯୋଉ ଗୋଟିଏ ବୋଲି ଦୋକାନ ଅଛି, ସେଇଟା ବି ଏଇ ସାହିରେ। ଆଚ୍ଛା। ସେଥିପାଇଁ ରାତି ପ୍ରହରେ ପରେ ଯେତେବେଳେ ଅନ୍ୟ ସାହି ସବୁ ଶୂନଶାନ ହୋଇଯାଏ, ସାୟାନ୍ତ ସାହିରେ ସେତେବେଳେ ବି ଟିକେ ଚଳପ୍ରଚଳ ଥାଏ। ବୁଝିଲି। ଏହାପରେ ଆସୁଛି ବ୍ରାହ୍ମଣ ସାହି, ଯାହାକୁ ଶାସନ ବୋଲି ବି କୁହାଯାଏ। ହଁ, ଓଡ଼ିଶାରେ ବ୍ରାହ୍ମଣ ବସତିକୁ ଶାସନ କହିବା ଗୋଟେ ପରମ୍ପରା। ହଁ, ଏଠି କୁଆରେ 72 ଘର ବ୍ରାହ୍ମଣ ରୁହନ୍ତି, ଆଉ ଶାସନ ଗୋହିରୀର 2 ପାଖରେ ପ୍ରାୟ 150 ନଡ଼ିଆ ଗଛ ଲାଗିଛି। ଗୋହିରୀ ମୁଣ୍ଡରେ ବଳଦେବଙ୍କ ପୂଜା ପାଇଁ ଗୋଟେ ବଡ଼ ପିଣ୍ଡି ଅଛି। ତା ପାଖରେ କିଛି ନଡ଼ିଆ ଗଛ ମୂଳ ଜାଗାକୁ ସଫା କରି ରଖାଯାଇଛି। ସେଇଟା ହେଉଛି ଗୋସେଇମାନଙ୍କ ମିଳିର ଜାଗା, ମାନେ ବୈଠକଖାନା। ଆଉ ସେଠି ବସି କ'ଣ କରନ୍ତି? ଫକୀରମୋହନ ଲିଖିଛନ୍ତି, ସେମାନେ ନାଶ ଶୁଙ୍ଘନ୍ତି, ଭାଙ୍ଗ ଘଟନ୍ତି ଆଉ ଗପସପ୍ କରନ୍ତି। ଗପର ବିଷୟବସ୍ତୁ କ'ଣ ଥାଏ? ଆଉ କ'ଣ ଥିବ, ନିଜ ନିଜ ଯଜମାନଙ୍କ କଥା, କିଏ କେତେ ଦକ୍ଷିଣା ଦେଲା, କାହାର କେତେ ଅର୍ଜନ ହେଲା, ମାନେ ଆୟ, ଏସବୁ। କିନ୍ତୁ ସବୁବେଳେ କ'ଣ ଶାନ୍ତିରେ ଗପ ଚାଲେ? ନା, ହସି। ନା, ଲେଖକ କହୁଛନ୍ତି ଦିନେ ଦିନେ ସେଠି ଭାରି ଗୋଳମାଳ ଶୁଭେ, ପାଟିତୁଣ୍ଡ, କଳି। ସେଦିନ ଜାଣିବ ଯେ ନିଶ୍ଚୟ କୋଉ ଯଜମାନ ଘରୁ ଶ୍ରାଦ୍ଧ ଚାଉଳ କି ଦକ୍ଷିଣା ଆସିଛି, ଆଉ ତାର ବଣ୍ଟାକୁଣ୍ଟା ଚାଲିଛି। ଓହୋ, ଆଉ ଏମାନଙ୍କ କଳି ଶୁଣି ଗାଁର ଅନ୍ୟ ଲୋକେ କୁଆଡ଼େ କହନ୍ତି, ଦେଖ ବ୍ରାହ୍ମଣଗୁଡ଼ାକ ଚାଉଳ ମୁଠାକ ସକାଶେ କୁକୁର ପରି କଳି କରୁଅଛନ୍ତି। ଭାରି କଠୋର କଥା। କିନ୍ତୁ ଫକୀରମୋହନ ଏଠି ଚୁପ୍ ରହୁନାହାନ୍ତି।
ସେ ଯେମିତି ନିଜେ ବ୍ରାହ୍ମଣଙ୍କ ପକ୍ଷ ନେଇ ଯୁକ୍ତି କରୁଛନ୍ତି, ଅବଶ୍ୟ ପୁରା ବ୍ୟଙ୍ଗରେ। ହଁ, ସେଟା ତ ତାଙ୍କର ଷ୍ଟାଇଲ। ସେ କହୁଛନ୍ତି ଏ ତୁଳନା ଠିକ୍ ନୁହେଁ, କାହିଁକି ନା ପ୍ରଥମ କଥା, ବ୍ରାହ୍ମଣମାନେ କର୍ମହୀନ ହେଲେ ବି ସେମାନେ 36 ବର୍ଣ୍ଣର ରଜା ସମାନ, ତାଙ୍କୁ କୁକୁର ସହ ତୁଳନା କରିବା ଅପମାନ। ଆଚ୍ଛା। ଦ୍ୱିତୀୟ ଯୁକ୍ତିଟା ଆହୁରି ମଜାଦାର। ସେ କହୁଛନ୍ତି ଉପମାଟା ହିଁ ଭୁଲ, କେମିତି? କାରଣ ବ୍ରାହ୍ମଣମାନେ ଯେଉଁ ଚାଉଳ ପାଇଁ କଳି କରୁଛନ୍ତି ସେଇଟା ସାଧାରଣ ଚାଉଳ ନୁହେଁ, ସେଇଟା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ପବିତ୍ର ଚାଉଳ, ଓଦା ଅରୁଆ ଚାଉଳ। ଆଉ କୁକୁର କଳି କରେ କାହା ପାଇଁ? ନା ଅଇଁଠା ସିଝା ଭାତ ପାଇଁ। ତେଣୁ ଗୋଟେ ହେଲା ପବିତ୍ର ଜିନିଷ, ଆଉଟା ଅପବିତ୍ର। ତୁଳନା କେମିତି ହବ? ବା, ଏଇ ଯୁକ୍ତି ଶୁଣିଲେ ତ ହସ ମାଡ଼ିବ। ସେ ଆହୁରି ଆଗକୁ ଯାଇ କହୁଛନ୍ତି କଳିର ଧରଣରେ ବି ଫରକ ଅଛି। କୁକୁରମାନେ କଳି କଲେ କାମୁଡ଼ା କାମୁଡ଼ି ହୁଅନ୍ତି, ହଁ, କିନ୍ତୁ ବ୍ରାହ୍ମଣମାନେ କଳି କଲେ ବେଶୀ ହେଲେ ବାଡ଼ିରେ ପିଟାପିଟି ହେବେ, କିନ୍ତୁ କେହି କାହାକୁ କାମୁଡ଼ିବା ବା ରାମ୍ପୁଡ଼ିବାର ଦେଖାଯାଏନି। ଏଇଠି ଫକୀରମୋହନଙ୍କ ବ୍ୟଙ୍ଗର ଚମକ ଦେଖନ୍ତୁ। ସେ ଯେମିତି ସମର୍ଥନ କରୁଛନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କୁ ଆହୁରି ତଳକୁ ନେଇଯାଉଛନ୍ତି। ସତରେ। ଆଉ ଗୋଟେ ଉପମା ବି ଅଛି, ସେଇଟା ଆହୁରି ତୀକ୍ଷ୍ଣ। ଯେମିତି ଆକାଶରେ ଶାଗୁଣା ଉଡ଼ିଲେ ଲୋକେ ଜାଣିଯାଆନ୍ତି ପାଖରେ କୋଉଠି ମଢ଼ ପଡ଼ିଛି। ସେମିତି ଦିନ ଦ୍ୱିପହରେ ଯଦି ଗୋସାଇଁମାନେ ଚିତାପଇତା ହୋଇ ତରବର ହୋଇ ଦଳ ଦଳ ହୋଇ ବାହାରିଲେ, ଲୋକେ ଅନୁମାନ କରିନିଅନ୍ତି ଯେ ନିଶ୍ଚୟ କୋଉ ଗାଁରେ କିଏ ମରିଛି। ଏହା ସେମାନଙ୍କ ଜୀବିକାର ଏକ ଦୁଃଖଦ ଚିତ୍ର, ଯାହାକୁ ଲେଖକ ପୁରା ନିର୍ମମ ଭାବେ ଦେଖାଇଛନ୍ତି। ହଁ, ଏଇ ବ୍ରାହ୍ମଣ ଶାସନର ଜମିବାଡ଼ି ବିଷୟରେ ବି କିଛି କଥା ଅଛି। କୁହାଯାଇଛି ଯେ ମରହଟ ସୁବାଦାର ଏମାନଙ୍କୁ ତମ୍ବାପାତିଆ ସନନ୍ଦ ଦେଇଥିଲେ। ହଁ, ତମ୍ବାପତ୍ୟା ମାନେ ଚିରସ୍ଥାୟୀ ଦାନପତ୍ର। ଆଉ ସେଥିରେ ମୋଟ 500 ମାଣ ନିଷ୍କର ଜମି ଦାନ କରିଥିଲେ। ଠିକ୍। ଆଉ ସର୍ତ୍ତ ଥିଲା ଯେ ଏ ବ୍ରାହ୍ମଣମାନେ ରାଜାଙ୍କ ମଙ୍ଗଳ ପାଇଁ ତ୍ରିକାଳ ସନ୍ଧ୍ୟାରେ ଆଶୀର୍ବାଦ କରିବେ, ଆଉ ସେ ଜମି ଭୋଗ କରିବେ। ଲେଖକ ଏଠି ତ୍ରିକାଳର ଅର୍ଥ ବି ବୁଝେଛନ୍ତି, ଭୂତ, ଭବିଷ୍ୟତ, ବର୍ତ୍ତମାନ। କିନ୍ତୁ ପୁଣି ସେହି ବ୍ୟଙ୍ଗ। ଲେଖକ କହୁଛନ୍ତି ଭୂତକାଳ କଥା ତ ଗଲା, କିଏ ଜାଣେ ଭବିଷ୍ୟତ କଥା ବି କିଏ କହିପାରିବ। ହଁ, ରହିଲା ବର୍ତ୍ତମାନ କାଳ, ମାନେ ସନ୍ଧ୍ୟା ସମୟ। ସେତେବେଳେ କ'ଣ ବ୍ରାହ୍ମଣମାନେ ରାଜାଙ୍କୁ ଆଶୀର୍ବାଦ କରିବାକୁ ବସୁଛନ୍ତି? ନା, ବିଲକୁଲ ନୁହେଁ। ସେମାନେ ବ୍ୟସ୍ତ ଅଛନ୍ତି ନିଜ ଗୋରୁ ଗାଈ ଖୋଜିବାରେ, ଗୁହାଳରେ ଧୂଆଁ ଦେବାରେ, ହଳିଆକୁ ପଖାଳ ଦେବାରେ। ତେବେ ରାଜାଙ୍କୁ ଆଶୀର୍ବାଦ କରିବାକୁ ସମୟ କାହିଁ? ଏଠିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନଙ୍କର ପାରମ୍ପରିକ କାମ ଆଉ ଜୀବନଶୈଳୀ କେମିତି ବଦଳି ଯାଇଥିଲା। ହଁ, ସେମାନେ ଆଉ ଖାଲି ପୂଜାପାଠ, ପଢ଼ାପଢ଼ି କି ଆଶୀର୍ବାଦ ଉପରେ ନିର୍ଭର କରୁନଥିଲେ। ସାଧାରଣ ଗୃହସ୍ଥ ପରି ଚାଷବାସ, ଅନ୍ୟ କାମରେ ଲାଗି ପଡ଼ିଥିଲେ। ସେଇଥିପାଇଁ ତ ଜଣେ ବ୍ରାହ୍ମଣ ଭୁବନୀ ବାହିନୀପତି ବିରକ୍ତ ହୋଇ କହୁଛନ୍ତି, ଆମ୍ଭର ଭୂମି କାହିଁ ହେ ସନ୍ଧ୍ୟାରେ ଆଶୀର୍ବାଦ କରିବୁ। ଠିକ୍। ଆଉ କାରଣ ବି ସ୍ପଷ୍ଟ। ସେ ଯୋଉ 500 ମାଣ ଜମି ମିଳିଥିଲା, ସେଥିରୁ ପ୍ରାୟ 400 ମାଣ ଗତ 10 ବର୍ଷ ଭିତରେ ବିକ୍ରି ସରିଲାଣି। ବାପରେ, ବାକି ଯେଉଁ 100 ମାଣ ଅଛି ତାକୁ କୁଆଡ଼େ ମଙ୍ଗରାଜ ସମ୍ଭାଳିଛନ୍ତି? ହଁ, ଏଇ ସମ୍ଭାଳିବା ଶବ୍ଦ ଭିତରେ ହିଁ ସବୁ ରହସ୍ୟ। ଫକୀରମୋହନ ବର୍ଣ୍ଣନା କରୁଛନ୍ତି ମଙ୍ଗରାଜଙ୍କ ଗୋ ବ୍ରାହ୍ମଣ ହିତାୟ ଚ ନୀତି। ଆଚ୍ଛା, ମାନେ ସେ ଗାଈ ଆଉ ବ୍ରାହ୍ମଣଙ୍କ ଭଲ ପାଇଁ କାମ କରନ୍ତି ବୋଲି ଦେଖାନ୍ତି। ଗୋହିତଟା କେମିତି? ନା, ଯେଉଁମାନେ ଭୁଲା ଗୋରୁଙ୍କୁ ସମ୍ଭାଳି ପାରୁନାହାନ୍ତି, ମଙ୍ଗରାଜ ସେମାନଙ୍କ ଗୋରୁ ନିଜ ଗୋଠରେ ମିଶେଇ ଦିଅନ୍ତି। ଅବଶ୍ୟ ମାଲିକଠୁ କିଛି ବକ୍ସିସ୍ ନିଅନ୍ତି। ବକ୍ସିସ୍ ନେଇ ଗୋସେବା। ବା, ଏମିତି କରି କରି ତାଙ୍କ ଗୋଠରେ ଗାଈ ସଂଖ୍ୟା 300ରୁ ଅଧିକ ହେଇଗଲାଣି। ଆଉ ବେଶୀ ହେଇଗଲେ? କିଛି ଚିନ୍ତା ନାହିଁ, ବର୍ଷକୁ ବର୍ଷ ପଠାଣ ଗୋଆଲା ଆସନ୍ତି, ସେମାନଙ୍କୁ ବିକ୍ରି କରିଦିଅନ୍ତି। ଏ ହେଲା ଗୋହିତ। ବାବା। ଆଉ ବ୍ରାହ୍ମଣ ହିତ, ସେଇଟା ଆହୁରି ମଜେଦାର। ବ୍ରାହ୍ମଣମାନେ କୁଆଡ଼େ ଭଲରେ ଚାଷ କରିପାରୁନାହାନ୍ତି, ତାଙ୍କ ଜମିରେ ଭଲ ଫସଲ ହେଉନି। ତା ଛଡ଼ା ଚୋରମାନେ ବି ବାଛି ବାଛି ଖାଲି ବ୍ରାହ୍ମଣଙ୍କ ଜମିରୁ ଧାନ ଚୋରି କରୁଛନ୍ତି। ଓହୋ। ଏ ଦୁଃଖ ଦେଖି ମଙ୍ଗରାଜ ସହିପାରୁନାହାନ୍ତି। ତେଣୁ ବ୍ରାହ୍ମଣଙ୍କ ହିତ ପାଇଁ ସେ ସେମାନଙ୍କର ଜମି ନିଜେ କିଣି ନେଉଛନ୍ତି। କାରଣ ମଙ୍ଗରାଜ କିଣିଲେ ଚୋର ଆଉ ସେ ଜମି ପାଖ ମାଡ଼ିବେ ନାହିଁ। ବାଃ, କି ଚମତ୍କାର ଯୋଜନା! କିନ୍ତୁ କେମିତି କିଣୁଛନ୍ତି? ଲେଖକ ତ ଇସାରା ଦେଉଛନ୍ତି। କିଏ କିଏ କୁଆଡ଼େ କହନ୍ତି ମଙ୍ଗରାଜ 5 ଟଙ୍କାରେ 5 ମାଣ ଜମି କିଣିଛନ୍ତି, ମାନେ ମାଣକୁ ଟଙ୍କା। ହଁ, ଏହାକୁ ବି ଲେଖକ ବ୍ୟଙ୍ଗ କରି ସମର୍ଥନ କରୁଛନ୍ତି। କହୁଛନ୍ତି ଏଥିରେ ଭୁଲ କ'ଣ? ଚାଷୀ ଯେମିତି ବିହଣ ବୁଣିଲେ ଫସଲ ପାଏ, ସେମିତି ମଙ୍ଗରାଜ ଯୋଉ ଟଙ୍କା ଦେଉଛନ୍ତି ସେଥିରେ କ'ଣ କଳନ୍ତର ବା ସୁଧ ନାହିଁ? ହଁ,
ଏହା ତ ପୁରା ମଙ୍ଗରାଜଙ୍କର ଶୋଷଣ ନୀତିକୁ ମାନେ ପଦାରେ ପକେଇ ଦେଉଛି। ଏକ୍ଜାକ୍ଟଲି। କିନ୍ତୁ ଏସବୁ ସତ୍ତ୍ୱେ ବ୍ରାହ୍ମଣ ଶାସନରେ ପାଣ୍ଡିତ୍ୟର ପରମ୍ପରା ପୁରାପୁରି ଲୋପ ପାଇନଥିଲା। ଲେଖକ ଶିକବୁ ପଣ୍ଡିତଙ୍କ ପରିବାର କଥା କହିଛନ୍ତି। ତାଙ୍କ ଜେଜେ ବିକି ଖାଡ଼ଙ୍ଗା ବଡ଼ ପଣ୍ଡିତ ଥିଲେ, ପୁରା ଅମରକୋଷ ବ୍ୟାକରଣ ମୁଖସ୍ଥ କହୁଥିଲେ, ଏପରିକି ନୈଷଧ ପରି କଠିନ କାବ୍ୟ ବି ପଢ଼ୁଥିଲେ। ଆଚ୍ଛା। ତାଙ୍କ ବାପା ବି ବ୍ୟାକରଣର ଶବ୍ଦ ସନ୍ଧି ଏସବୁ ଭଲ ଭାବେ ଜାଣିଛନ୍ତି। ସେମାନଙ୍କର ପୋଥି ସବୁ ଏବେ ବି ଅଛି। ଆଉ ଶିକବୁ ପଣ୍ଡିତ ନିଜେ? ପୋଥି ନ ଦେଖି ବି ଅନେକ କଥା କହିପାରନ୍ତି। ତାଙ୍କର ଜଣେ ସମ୍ପର୍କୀୟ ନବଦ୍ୱୀପ ଯାଇ ନ୍ୟାୟଶାସ୍ତ୍ର ପଢ଼ି ଆସିଥିଲେ। ଓହୋ। ଲେଖକ କହୁଛନ୍ତି ଏଇ ଖାଳଙ୍ଗା ବଂଶ ପାଇଁ ହିଁ ସେ ଶାସନରେ ବିଦ୍ୟାଚର୍ଚ୍ଚା ଟିକେ ବଞ୍ଚି ରହିଥିଲା। ଶିକୁବୁ ପଣ୍ଡିତ ନିଜ ଦାଣ୍ଡପିଣ୍ଡାରେ ଗୋଟେ ଚୌପାଡ଼ି ବି ଚଳାନ୍ତି। ସେଠି ଶାସନର ପିଲାମାନେ ପ୍ରାଥମିକ ପାଠ ମାନେ 41 କର୍ମକାଣ୍ଡ ଏସବୁ ଶିଖନ୍ତି। ହଁ, କେହି କେହି ଟିକେ ଆଗକୁ ଯାଇ ବର୍ଗେ 2 ବର୍ଗେ ମାନେ କିଛି ଉଚ୍ଚଶିକ୍ଷା ବି ପାଆନ୍ତି। ଆଚ୍ଛା, ତେବେ ଏହାପରେ ଲେଖକ ଆମକୁ ନେଇଯାଉଛନ୍ତି ତନ୍ତୀସାଇକୁ। ହଁ, ତନ୍ତୀସାଇ। ଏଇଟା ଗାଁର ପଶ୍ଚିମ ପଟେ ଅଛି। ଏଠି ପ୍ରାୟ 150 ଘର ତନ୍ତୀ ରହନ୍ତି। ଆଉ ଏ ସାହିର ଗୋଟେ ବିଶେଷ କଥା ହେଲା ଏହାର ସଫାଇ। ହଁ, ସେଟା ମୁଁ ବି ପଢ଼ିଛି। ଅନ୍ୟ ସାହି ଭଳି ଏଠି ଗୋଇରିରେ ଖତଗାଡ଼ କି ଗୋବର ଗଦା କିଛି ନାହିଁ। ଦାଣ୍ଡଟା ପୁରା ସଫା। ଠିକ୍ ଅଛି। କିନ୍ତୁ ଏଇଠି ଫକୀରମୋହନ ପୁଣି ପାଠକଙ୍କୁ ସାବଧାନ କରିଦେଉଛନ୍ତି। କେହି ଯେମିତି ଭାବି ନ ନିଅନ୍ତି ଯେ ସେଠି କୋଉ ମ୍ୟୁନିସିପାଲିଟି ଅଛି ବା ସରକାର ସଫା କରୁଛନ୍ତି। ହଁ, ସେ କହୁଛନ୍ତି ଯେ ସେ ନିଜେ ଅନୁସନ୍ଧାନ କରି ପ୍ରମାଣ ପାଇଲା ପରେ ହିଁ ଲେଖୁଛନ୍ତି। ଆଉ ସେ ବିଶେଷ କରି ନ୍ୟାୟଶାସ୍ତ୍ର ସମ୍ମତ ଯୁକ୍ତି ଉପରେ ଜୋର ଦେଉଛନ୍ତି। ହଁ, ଏଇଟା ହିଁ ମଜା। ତନ୍ତୀସାହିର ସଫାଇର କାରଣ ବୁଝାଇବା ପାଇଁ ସେ ନ୍ୟାୟଶାସ୍ତ୍ରର ସାହାଯ୍ୟ ନେଇଛନ୍ତି। ବାଃ! ସେ ନ୍ୟାୟଶାସ୍ତ୍ରର ସେଇ ପ୍ରସିଦ୍ଧ କାର୍ଯ୍ୟକାରଣ ସମ୍ବନ୍ଧ ନିୟମ କଥା କହୁଛନ୍ତି। ଉଦାହରଣ ଦେଇଛନ୍ତି ପର୍ବତୋ ବହ୍ନିମାନ୍ ଧୂମାତ୍, ମାନେ ପର୍ବତରେ ଧୂଆଁ ଦେଖାଯାଉଛି କାର୍ଯ୍ୟ, ତେଣୁ ସେଠି ନିଶ୍ଚୟ ନିଆଁ କାରଣ ଅଛି। ସେମିତି ମହାନଦୀରେ ବଢ଼ି କାର୍ଯ୍ୟ ଆସିଛି କାରଣ କୁପରମୁଣ୍ଡରେ ବର୍ଷା କାରଣ ହୋଇଛି। ନ୍ୟାୟର ସିଦ୍ଧାନ୍ତ ହେଲା ନ କାର୍ଯ୍ୟମ୍ କାରଣମ୍ ବିନା, କାରଣ ବିନା କାର୍ଯ୍ୟ ନାହିଁ। ଆଚ୍ଛା, ତେବେ ଏଇ ଯୁକ୍ତିକୁ ତନ୍ତୀସାହି ସଫାଇରେ କେମିତି ଲଗେଇଲେ? ସେ କହୁଛନ୍ତି ତନ୍ତୀସାହିରେ ଗୋବର ଗଦାର ଅଭାବ, ଏଇଟା ହେଲା କାର୍ଯ୍ୟ। ହଁ। ଏହାର କାରଣ କ'ଣ? ନା ସେଠାରେ ଗୋରୁର ଅଭାବ, ଏଇଟା ହେଲା କାରଣ। ମାନେ ତନ୍ତୀସାହିରେ ଗୋରୁ ଗାଈ ପ୍ରାୟ ନାହାନ୍ତି। ଓହୋ। ଗୋରୁ ନାହାନ୍ତି ତେଣୁ ଗୋବର ନାହିଁ, ଗୋବର ନାହିଁ ତେଣୁ ଖତଗଦା ନାହିଁ, ଆଉ ଖତଗଦା ନାହିଁ ବୋଲି ଦାଣ୍ଡ ସଫା। ହସି। ବାଃ, ଏକଦମ ସିଧା ସରଳ ଯୁକ୍ତି। କିନ୍ତୁ କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ମନକୁ। ଗୋରୁ ତ ଗ୍ରାମ୍ୟ ପଶୁ, ସେମାନେ ତ ଗାଁରେ ରହିବା କଥା। ତନ୍ତୀସାହି ବି ତ ଗୋଟେ ଗାଁ, ତେବେ ସେଠି ଗୋରୁ ନାହାନ୍ତି କାହିଁକି? ଏଇଟା ଟିକେ ଅଡ଼ୁଆ ଲାଗୁଛି। ଠିକ୍ ପ୍ରଶ୍ନ। ଆଉ ଲେଖକ ଏହାର ବ୍ୟାଖ୍ୟା କରିବାକୁ ଯାଇ ଆହୁରି ମଜାଳିଆ କଥା କହୁଛନ୍ତି। ସେ କହୁଛନ୍ତି ସୃଷ୍ଟିରେ ତ ବେଳେବେଳେ ଏମିତି ବ୍ୟତିକ୍ରମ ଦେଖାଯାଏ, ଯେମିତି ସବୁ ଜୀବ ଅଣ୍ଡିରାମାଇ କିନ୍ତୁ କ୍ୱଚିତ୍ ହିଞ୍ଜଳ ଦେଖାଯାଆନ୍ତି। ଆଚ୍ଛା। ସେମିତି ତନ୍ତୀସାହି ଗାଁ ହେଲେ ବି ଗ୍ରାମ୍ୟ ପଶୁ କ୍ଷେତ୍ରରେ ଏକ ବ୍ୟତିକ୍ରମ। କିନ୍ତୁ ସେ ଏତିକି କହି ଛାଡ଼ି ଦେଉନାହାନ୍ତି। ସେ କହୁଛନ୍ତି ଖାଲି ନିପାତନ ସିଦ୍ଧ କହିଦେବା ଯାହାର କାରଣ ଖୋଜାଯାଏନି ଠିକ୍ ନୁହେଁ, ପ୍ରକୃତ କାରଣ ନିଶ୍ଚୟ ଅଛି। ଆଉ ସେ କାରଣଟା କ'ଣ? ମୁଖ୍ୟ କାରଣ ବୁଝାଇବା ପାଇଁ ସେ ବାଇବେଲର ଗୋଟେ ଉକ୍ତି ବ୍ୟବହାର କରିଛନ୍ତି। ଜଣେ ସେବକ 2 ଜଣ ସାଆନ୍ତଙ୍କ ସେବା ଏକା ସମୟରେ କରିପାରେ ନାହିଁ। ଫକୀରମୋହନ ନିଜେ ଏହାର ଅର୍ଥ ବୁଝାଉଛନ୍ତି ଯେ ଜଣେ ଲୋକ ଏକା ସାଙ୍ଗରେ 2ଟା ମୁଖ୍ୟ କାମ କରିବା କଷ୍ଟ। ତନ୍ତୀମାନେ ଦିନରାତି ଲୁଗାବୁଣାରେ ଏତେ ବ୍ୟସ୍ତ ଯେ ଓହୋ, ଆନ୍ତି ମାନେ ଗାଈ ବି କମ୍, ଗୋରୁ କମ୍ ବା ନାହାନ୍ତି, ତେଣୁ ଗୋବର ନାହିଁ, ଆଉ ଗୋବର ନାହିଁ ବୋଲି ଖତଗଦା ନାହିଁ, ଆଉ ସେଥିପାଇଁ ଦାଣ୍ଡ ସଫା। ଏକଦମ କି ସୁନ୍ଦର ଭାବରେ ସେ ଗୋଟେ ପରେ ଗୋଟେ ଯୋଡ଼ି ଦେଇଛନ୍ତି। ବାଃ। କିନ୍ତୁ ସରିନି, ସେ ଆଉ ଗୋଟେ କାରଣ ବି ଦଉଛନ୍ତି। ଆଉ ଏଥର ସେ ବିଜ୍ଞାନ ଶାସ୍ତ୍ରର ଦ୍ୱାହି ଦେଇଛନ୍ତି। ପୁଣି ବିଜ୍ଞାନ? ହଁ, ପୁଣି ସେଇ ବ୍ୟଙ୍ଗ। ସେ କହୁଛନ୍ତି ଆଜିକାଲି ତ ବିଜ୍ଞାନର ବହୁତ ଖାତିର, ସବୁ ଭଲ କାମର ମୂଳରେ ବିଜ୍ଞାନ। ଉଦାହରଣ ଦଉଛନ୍ତି ଇଂରେଜମାନେ ଗୋରା କାହିଁକି? ନା ସେମାନେ ବିଜ୍ଞାନ ପଢ଼ିଛନ୍ତି। ଆଉ ଆମେ ଓଡ଼ିଆ କଳା କାହିଁକି? ନା ଆମେ ଜାଣୁନୁ। ଏହା ତ ସେ ସମୟର ବିଜ୍ଞାନ ପ୍ରତି ଥିବା ଭୁଲ ଧାରଣା ଉପରେ ସିଧା କଟାକ୍ଷ। ଏକଦମ। ତେବେ କ'ଣ ସେହି ବୈଜ୍ଞାନିକ କାରଣଟା? ସେହି ବୈଜ୍ଞାନିକ ଯୁକ୍ତି ହେଲା ବିଜ୍ଞାନ କୁହେ ଯେ ଗୋଟିଏ ସ୍ଥାନରେ ଏକ ସମୟରେ 2ଟି ବସ୍ତୁ ରହିପାରିବ ନାହିଁ। ଆଚ୍ଛା। ଯେମିତି ଗୋଟେ ଗ୍ଲାସ ଯଦି କ୍ଷୀରରେ ପୁରା ଭର୍ତ୍ତି,
ସେଥିରେ ଆଉ ପାଣି ରହିବନି। ହଁ, ଏହି ନିୟମକୁ ତନ୍ତି ସାହିରେ ଲଗେଇ ସେ କହୁଛନ୍ତି ତନ୍ତିମାନଙ୍କୁ ଲୁଗା ବୁଣିବା ପାଇଁ ଘର ଭିତରେ ଜାଗା ଦରକାର। ତନ୍ତ ପକେଇବା ପାଇଁ। ହଁ, ଆଉ ଘର ବାହାର ଦାଣ୍ଡ ଜାଗା ବି ଦରକାର ତାସଣ ପାଇଁ, ଯୋଉଠି ସୂତାକୁ ଲମ୍ବାଇ ଲୁଣ୍ଟି କାଟନ୍ତି, ତାଗି କରନ୍ତି। ବୁଝିଲି। ତେଣୁ ଯେଉଁ ବାହାର ଦାଣ୍ଡ ଜାଗାଟା ଦିନସାରା ତାସଣ କାମରେ ଲାଗୁଛି, ସେହି ସମାନ ଜାଗାରେ ସେହି ସମୟରେ ଗୋବର ଗୋଦା ରହିବା କେମିତି ସମ୍ଭବ? ଅସମ୍ଭବ। ଜୋରେ ହସି। ବାପରେ ବାପ, ଏହା ତ ଚରମ। ବିଜ୍ଞାନର ସୂତ୍ରକୁ ଏମିତି ବ୍ୟବହାର କରିବା କେବଳ ଫକୀରମୋହନଙ୍କୁ ହିଁ ଜଣା। ସତରେ ଅବିଶ୍ୱସନୀୟ। ଶେଷରେ ସେ ଆଉ ଗୋଟେ ସାମାଜିକ କାରଣ ବି ଦେଇଛନ୍ତି। ଆଚ୍ଛା। ଲୁଗାବୁଣା ତ ଖାଲି ପୁରୁଷଙ୍କ କାମ ନୁହେଁ, ତନ୍ତି ଘରର ସ୍ତ୍ରୀ ଲୋକମାନେ ବି ବହୁତ କାମ କରନ୍ତି। ସୂତାରେ ତୋରାଣି ଦେବା, ନଳି ବୋଳିବା, ଏମିତି ଅନେକ କାମ। ହଁ, ଠିକ୍। ତେଣୁ ସେମାନେ ବି ଦିନସାରା ବ୍ୟସ୍ତ। ଫଳରେ ଗାଈଗୋରୁଙ୍କ ଯତ୍ନ ନେବାକୁ, ସେମାନଙ୍କୁ ଖୋଜି ଆଣି ବାନ୍ଧିବାକୁ ସେମାନଙ୍କ ପାଖରେ ସମୟ ନଥାଏ। ଲେଖକ କହୁଛନ୍ତି କାରଣ ଆହୁରି ଅଛି, କିନ୍ତୁ ସେ ସବୁବେଳେ ସଂକ୍ଷେପରେ ଲେଖନ୍ତି। ମୋଟାମୋଟି ଭାବେ ଏଇ ନବମ ପରିଚ୍ଛେଦ ଗାଁ ହାଲଚାଲ ପ୍ରକୃତରେ ଗୋବିନ୍ଦପୁର ଗାଁର ଗୋଟେ ଭାରି ଜୀବନ୍ତ ବାସ୍ତବ ଆଉ ବ୍ୟଙ୍ଗାତ୍ମକ ଚିତ୍ର ଦେଉଛି। ଯେମିତି ଶାନ୍ତ ସାଏରେ ମଙ୍ଗରାଜଙ୍କ ଦବଦବା, ବ୍ରାହ୍ମଣ ସାଏର ପରମ୍ପରା, ଟିକେ ଅଳସୁଆମୀ, ଦାନ ଦକ୍ଷିଣା ପାଇଁ କଳି, ଆଉ ସେମାନଙ୍କର ଅର୍ଥନୈତିକ ଅବସ୍ଥା। ହଁ, ଏବଂ ଶେଷରେ ତନ୍ତି ସାଇର ପରିଶ୍ରମୀ ବ୍ୟସ୍ତ ଜୀବନ ଆଉ ତାର କାରଣଗୁଡ଼ିକର ଏକ ଅଦ୍ଭୁତ ବିଶ୍ଳେଷଣ। ନିଶ୍ଚୟ। ଏହି ପରିଚ୍ଛେଦରୁ ଆମେ କେତୋଟି ମୁଖ୍ୟ କଥା ଶିଖିପାରିବା। ପ୍ରଥମ କଥା ହେଲା, ଫକୀରମୋହନଙ୍କ ସମାଜକୁ ଦେଖିବାର ଦୃଷ୍ଟି କେତେ ସୂକ୍ଷ୍ମ ଆଉ ଗଭୀର ଥିଲା। ସେ ଖାଲି ଉପରଟା ଦେଖୁନଥିଲେ, ବରଂ ସମାଜ ଭିତରର ବାସ୍ତବତା, ଅର୍ଥନୈତିକ ଚାପ ଓ ବିଭିନ୍ନ ଗୋଷ୍ଠୀର ମନସ୍ତତ୍ତ୍ୱକୁ ବି ବୁଝିପାରୁଥିଲେ। ହଁ, ଦ୍ୱିତୀୟ କଥା ହେଲା ତାଙ୍କର ବ୍ୟଙ୍ଗ ପ୍ରୟୋଗର କଳା। ଏକଦମ ଅସାଧାରଣ। ସେ ହସେଇ ହସେଇ ବଡ଼ ବଡ଼ ସାମାଜିକ ସମସ୍ୟା ଆମ ଆଗରେ ରଖିଦେଉଛନ୍ତି। ନ୍ୟାୟଶାସ୍ତ୍ର ହଉ କି କାଳ୍ପନିକ ବିଜ୍ଞାନଶାସ୍ତ୍ର, ସେ ଏସବୁକୁ ଅସ୍ତ୍ର ଭାବେ ବ୍ୟବହାର କରିଛନ୍ତି, ସମାଜର କପଟତା, ଅନ୍ଧବିଶ୍ୱାସ ଓ ଅସଙ୍ଗତିକୁ ଦେଖାଇବା ପାଇଁ। ଠିକ୍। ତୃତୀୟତଃ, ଏହି ପରିଚ୍ଛେଦ ସେ ସମୟର ଗାଁ ଗହଳିର ସାମାଜିକ ସ୍ତରବିନ୍ୟାସର ଗୋଟେ ଚିତ୍ର ଦେଉଛି। କ୍ଷମତାଶାଳୀ ଜମିଦାର, ପରମ୍ପରା ବୋଝ ତଳେ ଚାପି ହୋଇଯାଉଥିବା ଆଉ ଆର୍ଥିକ ଦୁର୍ଗତି ଭୋଗୁଥିବା ବ୍ରାହ୍ମଣ ସମାଜ ଏବଂ ନିଜ କାମରେ ବ୍ୟସ୍ତ ପରିଶ୍ରମୀ କାରିଗର ଶ୍ରେଣୀ ମାନେ ତନ୍ତିମାନେ। ହଁ, ଏମାନଙ୍କର ସହାବସ୍ଥାନ ଆଉ ସେମାନଙ୍କ ଭିତରେ ଥିବା ସୂକ୍ଷ୍ମ ସମ୍ପର୍କ, ତିକ୍ତତା, ଏସବୁକୁ ଲେଖକ ଦେଖେଇଛନ୍ତି। ଏବଂ ଚତୁର୍ଥ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମଙ୍ଗରାଜଙ୍କ ଚରିତ୍ରର ଆଉ ଗୋଟେ ଦିଗ ଏଠି ଖୋଲିଯାଉଛି। କେମିତି ସେ ଗୋ ବ୍ରାହ୍ମଣ ହିତର ମୁଖା ପିନ୍ଧି ନିଜ ସ୍ୱାର୍ଥ ସାଧନ କରୁଛନ୍ତି, ଶସ୍ତାରେ ଜମି ହାତଉଛନ୍ତି, ନିଜ ସମ୍ପତ୍ତି ବଢ଼େଇ ଚାଲିଛନ୍ତି। ଏହା ତାଙ୍କ ଶୋଷଣକାରୀ ଚରିତ୍ରକୁ ଆହୁରି ସ୍ପଷ୍ଟ କରୁଛି। ଠିକ୍ କହିଲେ। ଏବେ ଯଦି ଆମେ ଏ ଚିତ୍ରକୁ ଆଜିର ସମୟ ସହ ତୁଳନା କରିବା, କ'ଣ ଦେଖିବା? ଗାଁଗଣ୍ଡା ବଦଳିଛି ସତ, ଲୋକଙ୍କର ଜୀବନଶୈଳୀ, ଅର୍ଥନୀତି ସବୁ ବଦଳିଛି, କିନ୍ତୁ ଫକୀରମୋହନ ଯେଉଁ ମଣିଷର ମୂଳ ପ୍ରବୃତ୍ତିଗୁଡ଼ିକୁ ଦେଖେଇଛନ୍ତି, ଯେମିତି କ୍ଷମତାର ଲୋଭ, ପଇସା ପାଇଁ ନୀତି ହରାଇବା, ପରମ୍ପରା ଆଉ ଆଧୁନିକତା ଭିତରର ଟଣାଓତ୍ରା, ପରିଶ୍ରମ ଆଉ ଆଳସ୍ୟ ଭିତରର ଫରକ, ସେସବୁ କ'ଣ ଆଜି ବି ଆମ ସମାଜରେ କୋଉଠି ନା କୋଉଠି ନାହିଁ? ନିଶ୍ଚୟ ଅଛି। ବୋଧହୁଏ ରୂପ ବଦଳି ଯାଇଛି, କିନ୍ତୁ ମୂଳ କଥାଟା ସେମିତି ରହିଛି। କର୍ମ, ପରମ୍ପରା, ସାମାଜିକ ସ୍ଥିତି, ଶୋଷଣର ତରିକା, ଏସବୁକୁ ନେଇ ଫକୀରମୋହନ ଯେଉଁ ବ୍ୟଙ୍ଗ କରିଥିଲେ, ସେଇଟା ଆଜି ବି ମୋତେ ଲାଗେ ବହୁତ ପ୍ରାସଙ୍ଗିକ। ଏଇଟା ଆମ ସମସ୍ତଙ୍କ ପାଇଁ ଭାବିବାର କଥା। ଆଶା କରୁଛୁ ଛମାଣ ଆଠଗୁଣ୍ଠର ନବମ ପରିଚ୍ଛେଦ ଉପରେ ଆମର ଏହି ଆଲୋଚନା ଶ୍ରୋତାମାନଙ୍କୁ ଭଲ ଲାଗିଥିବ ଆଉ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଆଗାମୀ ଆଲୋଚନାରେ ଆମେ ଦଶମ ପରିଚ୍ଛେଦ ବିଷୟରେ କଥା ହେବା, ତେଣୁ ଆମ ସହ ଯୋଡ଼ି ହୋଇ ରହିବେ ନିଶ୍ଚୟ। ଆଉ ହଁ, ଆପଣମାନେ ଆଉ କେଉଁ ଓଡ଼ିଆ ଉପନ୍ୟାସ କିମ୍ବା ଗଳ୍ପ ଉପରେ ଏମିତି ଆଲୋଚନା ଶୁଣିବାକୁ ଚାହାନ୍ତି, ଦୟାକରି ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ, ଯଦି ଆମର ଏ କାମ ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ। ଆପଣଙ୍କ ସାଙ୍ଗସାଥୀ, ପରିବାର ଲୋକଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଆମର ଏହି ଓଡ଼ିଆ ଚ୍ୟାନେଲ ଆହୁରି ଆଗକୁ ବଢ଼ିପାରିବ। ନୂଆ ଅଧ୍ୟାୟର ସୂଚନା ପାଇବା ପାଇଁ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆମ ଓଡ଼ିଆ ପୋଡକାଷ୍ଟ ଚ୍ୟାନେଲ ଅନୁରଣକୁ ଆପଣଙ୍କ ସମର୍ଥନର ବହୁତ ଆବଶ୍ୟକତା ରହିଛି। ଏହାକୁ ଚାଲୁ ରଖିବା ପାଇଁ ଆପଣ ଏକ ଛୋଟ ଯୋଗଦାନ ଦେଇ ଆମକୁ ସମର୍ଥନ କରିପାରିବେ।
ସ୍କ୍ରିନ୍ରେ ଦିଆଯାଇଥିବା କ୍ୟୁଆର୍ କୋଡ୍ ସ୍କାନ୍ କରି ଆପଣ ଏକ ଛୋଟ ରାଶି ପଠାଇ ପାରିବେ। ଆପଣଙ୍କର ଏହି ଛୋଟ ସାହାଯ୍ୟ ଆମ ପାଇଁ ବହୁତ ବଡ଼ ପ୍ରେରଣା ହେବ। ଆଜି ପାଇଁ ଏତିକି। ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ଅନେକ ଧନ୍ୟବାଦ। ଯିବା ଆଗରୁ ଗୋଟିଏ ଶେଷ ଚିନ୍ତା ଛାଡ଼ି ଯାଉଛୁ। ଫକୀରମୋହନ ଯେମିତି ନ୍ୟାୟଶାସ୍ତ୍ର କି ଗୋଟେ କାଳ୍ପନିକ ବିଜ୍ଞାନର ତର୍କକୁ ବ୍ୟଙ୍ଗ କରି ସାମାଜିକ ସତ୍ୟ ବୁଝାଇଲେ, ଆଜିର ଏହି ସୂଚନା ଯୁଗରେ ଆମେ କେଉଁ ପ୍ରକାର ତର୍କ, ତଥ୍ୟ ବା ବ୍ୟାଖ୍ୟା ଦ୍ୱାରା ଆମ ଚାରିପାଖର ଦୁନିଆକୁ ବୁଝୁଛୁ। କେତେବେଳେ ଏଇ ବ୍ୟାଖ୍ୟାଗୁଡ଼ିକ ଆମକୁ ସତ୍ୟ ପାଖକୁ ନେଉଛି, ଆଉ କେତେବେଳେ ହୁଏତ ଆମକୁ ଭୁଲ ବାଟରେ ନେଇଯାଉଛି। ଭାବୁଥିବେ